ରାଜ୍ୟରେ ବିପର୍ଯ୍ୟସ୍ତ ଅନ୍ଲାଇନ୍ ଶିକ୍ଷା। ଅନ୍ଲାଇନ୍ ଶିକ୍ଷା ପାଲଟିଲା ପ୍ରହସନ। ଅନ୍ଲାଇନ୍ ଶିକ୍ଷାରେ ବଞ୍ଚିତ ହୋଇଛନ୍ତି 68% ଛାତ୍ରଛାତ୍ରୀ। 60 ଲକ୍ଷରୁ ବଞ୍ଚିତ ହୋଇଛନ୍ତି 42 ଲକ୍ଷ ଛାତ୍ରଛାତ୍ରୀ। ଏହା ଆମେ କହୁନୁ ବିଧାନସଭାରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କ ଦ୍ୱାରା ରଖାଯାଇଥିବା ଉତ୍ତର ହିଁ କହୁଛି। ଏ ହେଉଛି ଆଦିବାସୀ ଅଧ୍ୟୁଷିତ କନ୍ଧମାଳ ଜିଲ୍ଲା। ସରକାରୀ ତଥ୍ୟ ଅନୁସାରେ ଏଠି ସବୁଠାରୁ କମ୍ 24.98% ଛାତ୍ରଛାତ୍ରୀଙ୍କୁ ମିଳୁଛି ଅନ୍ଲାଇନ୍ ଶିକ୍ଷା, କାରଣ ଏଠି ମୋବାଇଲ୍ ନେଟୱାର୍କ ସାଜିଛି ବାଧକ। ଏଠି ନେଟୱାର୍କ ନଥିବାରୁ ପିଲାମାନେ ପାଠ ପଢ଼ିବା ପାଇଁ ବଣ ଜଙ୍ଗଲ ଓ ପାହାଡ଼ ଉପରକୁ ଯାଇ ନେଟୱାର୍କ ଖୋଲିଛନ୍ତି। ସେହିପରି ଏ ହେଉଛି ରାଜ୍ୟ ସରକାରଙ୍କ ସ୍ୱାଭିମାନ ଅଞ୍ଚଳ ମାଲକାନଗିରି ଜିଲ୍ଲା। ଏଠି ବି ଅବସ୍ଥା ସାଂଘାତିକ। ସରକାରଙ୍କ ପକ୍ଷରୁ ଏଠି ମୋବାଇଲ୍ ବଣ୍ଟନ ପାଇଁ ବ୍ୟବସ୍ଥା କରାଯାଇଥିଲା, ହେଲେ ଜିଲ୍ଲାର ପେପର ମେଟଲା ଗ୍ରାମ ପଞ୍ଚାୟତରେ ନେଟୱାର୍କ ନଥିବା କାରଣରୁ ଅନ୍ଲାଇନ୍ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି ଛାତ୍ରଛାତ୍ରୀ। ସରକାରୀ ତଥ୍ୟ ଅନୁସାରେ ଏହି ଜିଲ୍ଲାରେ ମାତ୍ର 31.93% ଛାତ୍ରଛାତ୍ରୀଙ୍କୁ ମିଳୁଛି ଅନ୍ଲାଇନ୍ ଶିକ୍ଷା। ଆମ ଘରେ ନେଟ୍ ନ ପାଉଥିବାରୁ ଆମେ ଏଠି ଆସୁଛୁ, ହେଲେ ଏଇଠି କେତେବେଳେ ନେଟ୍ ପାଉଛୁ ଆଉ କେତେବେଳେ ନେଟ୍ ପାଉନି, ଟାସ୍କ କେତେବେଳେ ଦେଖିପାରୁଛୁ କେତେବେଳେ ନାହିଁ, ଖାଲି ବୁଲୁଛି ବଫରିଂରେ। ହେଲେ ଆମେ ପାହାଡ଼କୁ ବି ଆସିଲୁ, ହେଲେ କେତେ ସମୟ ଏଠି ରହିଲୁ, ନେଟ୍ କେତେବେଳେ ଆସୁଥିଲା କେତେବେଳେ କଟିଗଲା, ସେଥିପାଇଁ ଆମେ ପଢ଼ି ବି ପାରିଲୁନି। ଆମର ଏଇଠି ନେଟୱାର୍କର ବହୁତ ପ୍ରୋବ୍ଲେମ୍ ଅଛି, ନେଟୱାର୍କ ଯୋଗୁଁ ଆମେ କ୍ଲାସ୍ ବି କରିପାରୁନୁ, ନେଟୱାର୍କ ପାଇଁ ବହୁତ ଦୂରକୁ ଯିବାକୁ ପଡ଼ୁଛି, ଯାଇକି ଜଙ୍ଗଲ ଉପରେ କ୍ଲାସ୍ କରୁଛୁ, ତାପରେ ବର୍ଷା ଏମିତି ହେଲେ ତ ଆଉ ଯାଇ ହିଁ ପାରୁନୁ, ତାପରେ କ୍ଲାସ୍ କରିପାରୁନୁ, ତାପରେ ବହୁତ କେତେବେଳେ କ'ଣ ଏମିତି ଟେଷ୍ଟ ହେଉଛି, ଏକ୍ଜାମ୍ ହେଉଛି, ସେତେବେଳେ ଦେଇପାରୁନୁ। ପାଠ ପଢ଼ିବେ ମୋବାଇଲ୍ ଦେଲେ, ଅନ୍ଲାଇନ୍ରେ ପାଠ ପଢ଼ ବୋଲି ସରକାର କହୁଛନ୍ତି, ଆମେ ମୋବାଇଲ୍ ନ ପାଇଲେ ଆମେ କେମିତି ପିଲାମାନଙ୍କୁ ପାଠ ପଢ଼ାଇବୁ। ସରକାର ତ କହିଲେ ସେବନ ଅଞ୍ଚଳବାସୀ ସମସ୍ତ ଲୋକ ପାଇବେ ବୋଲି, ହେଲେ ଏଇଟା କ'ଣ ଅଞ୍ଚଳବାସୀ ନୁହେଁ ନା କ'ଣଟା ଏଇଟା, ହେଲେ ଆମେ ବି ସେ ସବିନ ଅଞ୍ଚଳବାସୀର ଲୋକ ଏକା, ହେଲେ ଆମେ କିସ ପାଇଁ ମୋବାଇଲ୍ ପାଇବୁ ନାହିଁ ଆମେ। ମହାମାରୀ କରୋନା ପାଇଁ ବର୍ତ୍ତମାନ ଅନ୍ଲାଇନ୍ ଶିକ୍ଷା ହିଁ ଏକମାତ୍ର ବିକଳ୍ପ, ହେଲେ ସରକାରୀ ଉଦାସୀନତା ଓ ଦୂରଦୃଷ୍ଟି ଅଭାବ ଯୋଗୁଁ ବଞ୍ଚିତ ହୋଇଛନ୍ତି 68% ଛାତ୍ରଛାତ୍ରୀ। ଗାଁରୁ ପଲ୍ଲୀ ଓ ସହରରୁ ରାଜଧାନୀ, ସବୁଠି ସମାନ ଅବସ୍ଥା। ଶିକ୍ଷାନୁଷ୍ଠାନ ବନ୍ଦ ହେବା କାରଣରୁ ପ୍ରଥମରୁ ଦ୍ୱାଦଶ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଇଁ 30% ପାଠ୍ୟକ୍ରମ ହ୍ରାସ କରାଯାଇଛି। ଏହା ସତ୍ତ୍ୱେ 50% ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚିପାରିନି ଅନ୍ଲାଇନ୍ ଶିକ୍ଷା। କନ୍ଧମାଳ ଜିଲ୍ଲାରେ ସର୍ବନିମ୍ନ 24.98% ଓ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 51.32% ଛାତ୍ରଛାତ୍ରୀଙ୍କ ପାଖରେ ଅନ୍ଲାଇନ୍ ଶିକ୍ଷା ପହଞ୍ଚିପାରିଛି। ଯଦି ସରକାରଙ୍କ ହିସାବ ବି ଠିକ୍ ହୁଏ ତାହେଲେ ତାହା ରାଜ୍ୟର ଆଉ ଅବଶିଷ୍ଟ 69% ପିଲାଙ୍କ ପାଇଁ ଆମେ କ'ଣ ବିକଳ୍ପ ନେଇଛେ ସେ ସମ୍ପର୍କରେ ଚିନ୍ତା କରିବାର ଆବଶ୍ୟକତା ଅଛି। ତେଣୁ ଏଇ 5 ମାସ ଯଦି ସ୍କୁଲ ଖୋଲିପାରିବା ତାହେଲେ ପିଲାମାନଙ୍କ ପାଖରେ ପାଠ ପହଞ୍ଚିପାରିବ, ବା ଫିଜିକାଲି କ୍ଲାସ୍ ପିଲାମାନେ ତା ଦେହରେ ଅଂଶଗ୍ରହଣ ନ କଲେ ତାହେଲେ ଏଇ 60% ପିଲା ବା ଯାହା ଆମ ହିସାବରେ ଆଉଛି ଆହୁରି 10% ପିଲା, 20% ପିଲା ଯେଉଁମାନେ ଅନ୍ଲାଇନ୍ରେ ଅଛନ୍ତି ବୋଲି ଆମେ ଭାବୁଛେ, ସେମାନେ ପୁରାପୁରି ଏଇ ବର୍ଷର ପାଠକୁ ମୋଟେ ଧରିପାରିବେ ନାହିଁ। ଏଭଳି ସ୍ଥିତିକୁ ଦେଖି ରାଜ୍ୟ ସରକାରଙ୍କୁ ଘେରିଛି ଓଡ଼ିଶା ଅଭିଭାବକ ମହାସଂଘ। ସରକାର ବିଜୁ ଯୁବବାହିନୀ ଗଠନ କରି ସରକାରୀ ରାଜକୋଷରୁ 450 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ବିଜୁ ଯୁବବାହିନୀକୁ ରାଜ୍ୟର ବିଭିନ୍ନ ଗ୍ରାମ ପଞ୍ଚାୟତ ଓ ପୌରାଞ୍ଚଳରେ ନିୟୋଜିତ କରାଯାଇ ଅନ୍ଲାଇନ୍ ଶିକ୍ଷାରୁ ବଞ୍ଚିତ ହେଉଥିବା ଛାତ୍ରଛାତ୍ରୀ ଓ ଅଭିଭାବକଙ୍କୁ ସହଯୋଗ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛି ସଂଘ। 2 ଦିନ ତଳେ ଯେତେବେଳେ 31% କଥା କହିଛନ୍ତି ଏବଂ ସିଏ ପୁଣି 18 ଲକ୍ଷକୁ ପଳାଇ ଆସିଛି, ତାର ତ କେଉଁଠି ନା କେଉଁଠି ଅନ୍ଲାଇନ୍ କ୍ଲାସେସ୍ରେ ଆମେ ଫେଲ୍ ହେଇଛୁ ବୋଲି ମାନିବାକୁ ପଡ଼ିବ। ସରକାରଙ୍କର ବିଜୁ ଯୁବବାହିନୀ ଅଛି, ଯାହା ପାଇଁ ଆମେ 450 କୋଟି ଟଙ୍କା ଖର୍ଚ୍ଚ କରି ତାଙ୍କୁ ଟ୍ରେନିଂ ଦେଇଛେ, ମୋବାଇଲ୍ ଦେଇଛେ, ସେମାନେ ଗାଁ ଗହଳିରେ ଅଛନ୍ତି, ସେମାନଙ୍କୁ ଯଦି ଆମେ ଅନ୍ଲାଇନ୍ କ୍ଲାସେସ୍ରେ ପିଲାଙ୍କୁ ସାହାଯ୍ୟ କରିବା, ସେମାନଙ୍କୁ ପଠାଇବା, ସେମାନେ ଯାଇ ସେଠି ତାଙ୍କ ମୋବାଇଲ୍ ୟୁଜ୍ କରିକି ପିଲାଙ୍କୁ ପାଠ ପଢ଼ାଇବେ ତାହେଲେ 31%ଟା 50-60% ହେଇପାରିବ ଇମିଡିଏଟ୍। କରୋନାକୁ ବିତିଗଲାଣି 8 ମାସ, ଏହା ସତ୍ତ୍ୱେ ବି ଅନ୍ଲାଇନ୍ ଶିକ୍ଷା ପ୍ରତି ରାଜ୍ୟ ସରକାରଙ୍କ ଉଦାସୀନତା କାରଣରୁ ପାଠ ପଢ଼ାରୁ ବଞ୍ଚିତ ହୋଇଛନ୍ତି 68% ଛାତ୍ରଛାତ୍ରୀ। କନ୍ଧମାଳରୁ ବ୍ରଜମୋହନ ନାୟକ, ମାଲକାନଗିରିରୁ ବିକ୍ରମ ସ୍ୱାଇଁଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।